ରିମାର ମଠ ନିକଟରୁ ଉଦ୍ଧାର ଇତିହାସ ସିଂହମୂର୍ତ୍ତି ଗଙ୍ଗାବଂଶ ରାଜତ୍ୱ ବେଳର ହୋଇଥାଇପାରେ ଘଟଣାସ୍ଥଳରେ ଯାଞ୍ଚ ପରେ ଏଏସ୍ଆଇର ସୂଚନା ସଂଗୃହୀତ ସାମଗ୍ରୀକୁ ପରୀକ୍ଷା ପାଇଁ ପଠାଯିବ ମସଜିଦ ମଧ୍ୟରେ ମହାଦେବ ଆଇନ ଓ ଆସ୍ଥାର ଲଢ଼େଇ ଜ୍ଞାନବ୍ୟାପୀ ମସଜିଦରେ ବନ୍ଦ ମହାଦେବ ପ୍ରସଙ୍ଗ କୋର୍ଟଙ୍କ ନିର୍ଦ୍ଦେଶ ଶିବଲିଙ୍ଗ ସୁରକ୍ଷିତ ରହିବ ମୁସଲମାନଙ୍କ ଧାର୍ମିକ ରୀତିନୀତି ବଜାୟ ରହିବ ବିଦ୍ୟୁତ ବଳକା ରାଜ୍ୟରେ ଘନ ଘନ ବିଜୁଳି କାଟ ଇଣ୍ଡିଆ ରେସିଡେନ୍ସିଆଲ ଏନର୍ଜି ସର୍ଭେ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ ଜାତୀୟ ହାରଠାରୁ ଅଧିକ ସମୟ ଓଡ଼ିଶାରେ ବିଜୁଳି କାଟ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ବେହାଲ ଓଡ଼ିଶାବାସୀ ରାଜରାସ୍ତାରେ ଅହିଂସା ପ୍ରାର୍ଥୀ ତାଲିକାରେ ହିଂସା ଇଲେକ୍ସନ ୱାଚ୍ର ଏଡିଆର୍ ରିପୋର୍ଟ ଖୋଲିଲା ବିଜେଡି ନେତାଙ୍କ ଅପରାଧ ପେଡ଼ି ହତ୍ୟା ମହିଳା ବିରୋଧୀ ହିଂସା ଭଳି ଭିଆଇଛନ୍ତି ଜଘନ୍ୟ କାଣ୍ଡ କୋଟିପତି ନେତାଙ୍କ ଲିଷ୍ଟରେ ବି ବିରୋଧୀଙ୍କଠୁ ବହୁ ଆଗରେ ବିଜେଡି ବିଜେଡିର ହିଂସ୍ର ବିଧାୟକ ମୁଖବନ୍ଧରେ ଅହିଂସା କାର୍ଯ୍ୟରେ ହିଂସା ଠିକା ଶ୍ରମିକଙ୍କୁ ମାରିଦେବାକୁ ଖୁଲମ ଖୁଲା ଧମକ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଇଏ କି ଆଚରଣ ନିନ୍ଦା କଲା ବିଜେପି ବାପ ପୁଅ ମିଳିମିଶି ଖାଇଗଲେ ସାବଲ ପରିବାର କବ୍ଜାରେ ବରପଦା ଇଞ୍ଜିନିୟରିଂ କଲେଜ କୋଟି କୋଟି ଟଙ୍କାର ଘୋଟାଲାରେ ବିଜେଡି ହେଭିୱେଟ୍ ପ୍ରୟାସ କାନ୍ତି ସାବଲ ବାପା ତଥା ବିଧାୟକ ପ୍ରଫୁଲ୍ଲ ସାମଲ ସାଜିଛନ୍ତି ଅନ୍ଧ ଧୃତ ରାଷ୍ଟ୍ର ପିଲାଙ୍କ ଭବିଷ୍ୟତ ସହ ଖେଳ ସ୍କୁଲରେ ପାଠପଢ଼ା କମ୍ ବେପାର ଅଧିକ ଖବର ଦେଖାଇବାରୁ ଅର୍ଗସ୍ ପ୍ରତିନିଧିଙ୍କୁ ମାଡ଼ ନିରାକାରପୁର ଜିଆ ଆଞ୍ଚଳିକ ବିଦ୍ୟାଳୟ ନାଁରେ ସଙ୍ଗୀନ ଅଭିଯୋଗ ଚାଇନିଜ୍ ଭିସାକୁ ନେଇ ଫସିଲେ ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମ୍ଙ୍କ ପୁଅ କାର୍ତ୍ତିକ 50 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗ ମାମଲା ରୁଜୁ କଲା ସିବିଆଇ ଓଡ଼ିଶାର ଝାରସୁଗୁଡ଼ା ସମେତ 10ଟି ସ୍ଥାନରେ ସିବିଆଇର ରେଡ଼